ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ କସ୍ତୁରବା ଶିକ୍ଷାଶ୍ରମ ବିଦ୍ୟା ମନ୍ଦିର ଠାରେ ବିଦ୍ୟା ବିକାଶ ନୂଆଦିଲ୍ଲୀ ଓ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କର ଦୁଇଦିନିଆ ପ୍ରାଦେଶିକ ପ୍ରାଧାନ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର ଇତିମଧ୍ୟରେ ଉଦ୍ଯାପିତ ହୋଇଯାଇଛି। ପ୍ରତିଷ୍ଠାନର ସମ୍ପାଦକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କ ଆୟୋଜନରେ ଅନୁଷ୍ଠିତ ଏହି ଦୁଇଦିନିଆ ଶିବିରରେ ଭୁବନେଶ୍ୱରସ୍ଥ ପ୍ରଜ୍ଞା ଯୋଗ କେନ୍ଦ୍ରର ଯୋଗଗୁରୁ ଡକ୍ଟର ବିଶ୍ୱରଞ୍ଜନ ରଥ, ପ୍ରାନ୍ତ ଶାରୀରିକ ପ୍ରଶିକ୍ଷକ ପ୍ରମୁଖ ଜୟନ୍ତୀ ତାଣ୍ଡି, ପ୍ରାନ୍ତ ଶିକ୍ଷକ ଓ ପରୀକ୍ଷା ପ୍ରମୁଖ ଆଦିତ୍ୟ ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁରେଶ ପଣ୍ଡା ପ୍ରଧାନ ଆଚାର୍ଯ୍ୟମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସବିଶେଷ ଭାବରେ ନିଜ ବକ୍ତବ୍ୟରେ କହିଥିଲେ। ଡକ୍ଟର ରଥ ଶାରୀରିକ ଓ ଯୋଗ ଶିକ୍ଷାର ମହତ୍ତ୍ୱ ଓ ଏକାଗ୍ର ଚିତ୍ତ ପାଇଁ ଏହାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ବିଦ୍ୟାଳୟଗୁଡ଼ିକ ପରିବାର ଓ ଗଣମାଧ୍ୟମ ସହ ସୁସମ୍ପର୍କ ତଥା ବାର୍ଷିକ ଯୋଜନାର ସଫଳ ରୂପାୟନ ସମ୍ବନ୍ଧରେ ନିଜ ବକ୍ତବ୍ୟରେ କହିଥିଲେ। ଶ୍ରୀମତୀ ତାଣ୍ଡି ସାମୂହିକ ଆଲୋଚନା ମାଧ୍ୟମରେ ବୌଦ୍ଧିକ ଓ ଶାରୀରିକ ଶିକ୍ଷା ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ଉଭୟ ଉଦ୍ଘାଟନୀ ଓ ଉଦ୍ଯାପନୀ ଦିବସରେ ପ୍ରତିଷ୍ଠାନର ପଶ୍ଚିମ ସମ୍ଭାଗ ନିରୀକ୍ଷକ ଶ୍ରୀ ଦିଗାମ୍ବର ମାଝୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀ ମାଝୀଙ୍କ ଲିଖିତ ପୁସ୍ତକ ବୌଦ୍ଧିକ ପୁସ୍ତିକାକୁ ଏହି ଅବସରରେ ଉନ୍ମୋଚିତ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଓ ଆଚାର୍ଯ୍ୟାଙ୍କ ମଧ୍ୟରେ ସରୋଜ କୁମାର ଜେନା, ମଳୟ ପ୍ରଧାନ, ମାଧବ ପାଢ଼ୀ, ରଶ୍ମିତା ରାଉତରାୟ, ସ୍ମୃତିକାଙ୍କୀ ଛୋଟରାୟ, ମମତା ମହାପାତ୍ର, ରୋଜଲିନ ରାଉତ, ସୁଚିତ୍ରା ଦାସ, ଗୌରୀ ଦାସ, ପ୍ରଜ୍ଞାପରମିତା ସେଠୀ, ଚିନ୍ମୟୀ ମହାରଣା ଓ ସସ୍ମିତା ଦାସ ଆଦି ପ୍ରଶିକ୍ଷଣ ଶିବିରରେ ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରି ପ୍ରଶଂସିତା ହୋଇଥିଲେ। ଏହି ଦୁଇଦିନିଆ ଶିବିରରେ ବହୁ ପ୍ରଧାନ ଆଚାର୍ଯ୍ୟ ଆଚାର୍ଯ୍ୟ ଯୋଗଦାନ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ପ୍ରତିଷ୍ଠାନର ସଂଗଠନ ସମ୍ପାଦକ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆତ୍ମମୂଲ୍ୟାଙ୍କନ ଅଛି, ଦିନଚର୍ଯ୍ୟା ଆପଣ କହିପାରିବେ, ଆପଣ ସଂଯୋଗ କହିପାରିବେ।